ଆସନ୍ତା 29 ତାରିଖରେ ମ୍ୟାଟ୍ରିକର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକର ରେଜଲ୍ଟ 29 ତାରିଖରେ ବାହାରିବ ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ କେମିତି ବାହାରିବ କ'ଣ ହେବ ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ ୱିଦିନ୍ ଆୱାର୍ସ ଘଣ୍ଟେ ଭିତରେ ଆପଣ ପ୍ରାୟ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ୍ ପ୍ରୋଗ୍ରାମ ପାଇଯିବେ କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି ସେ ବୋର୍ଡ଼ର ଦୁଇଟା ଯାକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ ତାକୁ ଆମେ ନିଶ୍ଚିନ୍ତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି ଏ ସମ୍ପର୍କରେ ବିସ୍ତୃତ ଭାବରେ ତା'ର କିପରି ୱେବସାଇଟ୍ର ତା'ର ଆଡ୍ରେସ୍ ଏବଂ SMSର ତା'ର ଯେଉଁ ପ୍ରକ୍ରିୟା ଏ ସମସ୍ତଙ୍କରେ ବିସ୍ତୃତ ଭାବରେ ବୋର୍ଡ଼ର ଯିଏ ସଭାପତି ଅଛନ୍ତି ତାଙ୍କୁ କୁହାଯାଇଛି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଏକଥା ଜଣାଇଦେବେ ଏବଂ ଆସନ୍ତା 29 ତାରିଖରେ ଏର ଫଳାଫଳ ବାହାରିବ ଏବଂ ତା'ର ଯେଉଁ କଥା ତା'ର ଯେଉଁ ପରସେଣ୍ଟେଜ୍ କିପରି ଭାବେ କେତେ ପରସେଣ୍ଟ ହେଲା ଡିଟେଲ୍ କାର୍ଯ୍ୟକ୍ରମ 29 ତାରିଖ ଦିନ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏ କଥାକୁ ସମସ୍ତ କଥାକୁ ଜଣାଇ ଦିଆଯିବ ଏବଂ କିପରି ଭାବେ COVID-19 ଆଧାର କରିକିରି ତାକୁ କିପରି କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଏହାକୁ ବିଚାର କରାଯାଉଛି ଯେହେତୁ ପ୍ରେସ୍ ବନ୍ଧୁମାନଙ୍କର ଏବଂ ରେଜଲ୍ଟ ବାହାରିଲା ବେଳେ ଅଭିଭାବକମାନଙ୍କର ଯେହେତୁ ଆଗ୍ରହ ରହିଛି ତେଣୁ ବୋର୍ଡ଼ ଅଫିସ୍ ପାଖରେ କିପରି ଭାବରେ ସେଥିରେ ଗହଳି ନହେବ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉଛି ଏବଂ ଏ ସମ୍ପର୍କରେ ବିସ୍ତୃତ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୋର୍ଡ଼ ଅଫିସ୍ ତରଫରୁ ବୋର୍ଡ଼ର ପ୍ରେସିଡେଣ୍ଟ ସେ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ତା'ର ବିସ୍ତୃତ ବିବରଣୀ ତା'ର ସମ୍ପୂର୍ଣ୍ଣ ରୂପରେଖ ଏବଂ ତା'ର ଟାଇମିଂ A to Z ତା'ର ଯାହା ଯାହା କଥା ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଦେବେ।